ତନ ଦହି ଆମ୍ବୁଲ ଯେ କିଣା ଆମ୍ବୁଲ ନୁହେଁ ଆଉ ତାଙ୍କ ଘର ଆମ୍ବୁଲାରେ ହଁ ହଁ ଆମ ଘରୁ ଆସିଥିଲା ଏମିତି କ'ଣ ମୁଁ କରୁଛ ଖଟା ହେଇଯାଇଛି ରେ ଆକ୍ଚୁଆଲି କ'ଣ ପାଇଁ ଆମର ମାଛ ଆଜି ହେଉଛି ମାନେ ଖାଇବା ପାଇଁ ତ ଆକ୍ଚୁଆଲି ହେଉଛି ଯେହେତୁ ବୁଧବାର ମାଛ ପାଳି ଅଛି ଆଉ ଗୋଟେ ବଡ଼ ରିଜିନ୍ ଅଛି ଏଇଟା ତ ନୀତି କହିବ କ'ଣ ରିଜିନ୍ ହେଲେ କହିଲେ କହିବି କେଉଁଠି କୁହ କୁହ କେଉଁଠି ଆମର ଏବେ ଲମ୍ବା ଛୁଟି ଆଇଁଷ ଖାଇବାରେ ତ କ'ଣ ଅଛି ଆମର ଆଇଁଷ ଖାଇବୁନି କାହିଁକି କାଲି ହେଉଛି ଶୁଦ୍ଧସ୍ୱରୂପ ତାପରେ ତ ଆମର ସଂକ୍ରାନ୍ତି ସମସ୍ତେ ଜାଣିଥିବେ ଶୁକ୍ରବାର ଶୁକ୍ରବାର ଆଚ୍ଛା ତାପରେ ପଡ଼ୁଛି ଏକବାର ଏକବାର କ'ଣ ନା ଅନନ୍ତ ବ୍ରତ ରହୁଛି ଯେହେତୁ ମୁଁ ଅନନ୍ତ ବ୍ରତ କରୁଛି ତ ଏକବାର ନିହାତି ପାରିବି ତାପରେ ତ ସୋମବାର ତାପରେ ଫେର ହଁ ରବିବାର ସୋମବାର ଯାଉଛି ସୋମବାର ତ ଆମେ ଏମିତିରେ ବି ଖାଉ ମଙ୍ଗଳବାର ତ ଖିଆ ମଙ୍ଗଳବାର ତ ଖିଆ ହେବନି ବୁଧବାର ମାମାର ଶ୍ରାଦ୍ଧ ବୁଧବାରେ ଆମେ ଭାବିଥିଲୁ ବି ପ୍ଲାନିଂ କରିଥିଲୁ ବୁଧବାରେ ଖାଇବୁ ବୋଲି ବୁଧବାର ମାମାର ଶ୍ରାଦ୍ଧ ଗୁରୁବାର ଲକ୍ଷ୍ମୀବାର ଖିଆ ହେବନି ଯାଇକି ଶୁକ୍ରବାର ଶୁକ୍ରବାର ଲମ୍ବା ଛୁଟି ଶୁକ୍ରବାର ଯାଇ କ'ଣ ଅଛି ପୁଣି ଦେଖିବାକୁ ପଡ଼ିବ ଶୁକ୍ରବାର ତ ଆପଣ ଦେଖିନୁ ଯଦି ଫେରେ କ'ଣ ଗୋଟେ ପଡ଼ିଯାଏ ତ ଖିଆ ହେବନି ଆଉ କ'ଣ ବାସ୍ ତେଣୁକରି ବର୍ତ୍ତମାନ ସପ୍ତାହ ପାଇଁ ଆଜି ଆଇଁଷ ଖିଆ ହେଉଛି କ'ଣ କ'ଣ ଖାଇବୁ ଟୋଟାଲ୍ ମୁଁ ଦେଖେଇବି ଆପଣ ପାଖରେ ଦୁଇଟା ରାକ୍ଷସ ହେଲା ଆମ ସାଙ୍ଗରେ ଅଛି ଆମ ଟିମ ଯୋଉ ଅଛି ଏଇଟା ହାପିର ବୋଧେ ତାହେଲେ ଆଇଁଷ ଆଜି କେମିତି ଖିଆ ଦହି ମାଛର ବେସର ଗୋଟେ ହେବ ଆଇଟମ୍ ଯେଉଁଟା ଆପଣଙ୍କୁ ପ୍ରଥମରୁ କହିଥିଲି ଦେଖାଯାଉ କ'ଣ ହେଉଛି ମାଛ ନେଇ ଆସିଲା ଖିଆ ବେଶୀ ପଡ଼ିଦେଲ ନା କ'ଣ ଗୋଟେ କଡ଼କଡ଼ା କିନା ଖାଇଦେଇଛ ବୋଧେ ବର୍ତ୍ତମାନ ଆମେ ମାଛ ଖାଇବା ଷ୍ଟାର୍ଟ କରିଦେବା ମାଛ ତା'ର ସେ ଭଜା ହେଉଛି ଭଜା ହେଲା ଭିତରେ ଦୁଇ ପିସ୍ ଖାଇଦେବା ଜାଣିବା ଟେଷ୍ଟ କେମିତି ଅଛି ଭଜା ମାଛ ଖାଇଲେ ସେ ଜଣାପଡ଼ିବ ତା'ର ମାନେ ଇଏଟା କେମିତି କ'ଣ ଦ୍ରବ ଲାଗିଲା ଆମେ ତ କଣ୍ଟା ଦେଇଥିଲା ରେ ଜଲ୍ଦି ଜଲ୍ଦି ମାଛ ଖାଇଦେବା ତାପରେ ପ୍ରିପାରେସନ ଦେଖିବା ତାପରେ କେମିତି କ'ଣ ଭଲ ହେଉଛି ଖରାପ ହେଉଛି ଟୋଟାଲ ଆପଣଙ୍କୁ କହିବି ସୋରିଷର ଏବେ ଦହି ଆମ୍ବୁଲ ସଜ ହେଇଗଲାଣି ଦେନ୍ ସୋରିଷ ସୋରିଷ ପୁରା ବଟା ହେଇକି ରେଡ଼ି ଆଜି ହବ ମାଛ ଦହି ଆମ୍ବୁଲ ବେସର ଅ ହ ହ ହ ପଡ଼ିଗଲାଣି ଦହି ମାଛ ଆମ୍ବୁଲ ବେସର ପାଇଁ ଏଇଟା ଆଜି ଖଟା ଯଦି ଅଧିକ ହେଲା ଦେଖିବ ତାହେଲେ ଏଇଟା କ'ଣ ପକଉଛ ନା ତାଥିରେ ଏଇଟା କ'ଣ ସୋରିଷ ତାଥିରେ କ'ଣ କ'ଣ ପଡ଼ିଛି ସୋରିଷ ଆଉ କ'ଣ ରସୁଣ ଶୁଖିଲା ଲଙ୍କା ସୋରିଷ ଆଗ କଷିବନି ଆକୁ କଷା ହେବନି ଡାଇରେକ୍ଟ ପକା ହେବ କଞ୍ଚା କଞ୍ଚା ସୋରିଷ ଏହି ଭଲ ଲାଗିବ ଟିକେ ଭଲ ଲାଗିଲେ ତ ବୋଧ ଖାଇବୁ ମାଛରେ ବାଛିକି ଖାଇଦେବି କ'ଣ ଆଚ୍ଛା ସୋରିଷଟା ନାଇଁ ନାଇଁ ଏବେ ସୋରିଷଟା ତଳ ରହିଯିବ ସୋରିଷ ଚୋପା ଗୁରା ରହିବ ତଳେ ପାଣିଟା କେବଳ ଢଳା ହବ ଏମିତି ସିଷ୍ଟମ ତାର ଛାଣି ଦେଉନୁ ତାହେଲେ ଛାଣି ଦେଲେ ଭଲ ବର୍ତ୍ତମାନ ଆଧାରେ ଆମର ଢଳା ହେଲା କ'ଣ ଯେଉଁ ସୋରିଷ ଅଦା ରସୁଣ ଲଙ୍କା ବଟାର ଯେଉଁ ପାଣିଟା ନା କ'ଣ ଆମ୍ବୁଲ ଯେ କିଣା ଆମ୍ବୁଲ ନୁହେଁ ଆଉ ତାଙ୍କ ଘର ଆମ୍ବୁଲାରେ ହଁ ହଁ ଆମ ଘରୁ ଆସିଥିଲା ତାଙ୍କ ଘରୁ ଆସିଥିଲା ଆମ୍ବୁଲ ବର୍ତ୍ତମାନ ଏଥିରେ ଟେଷ୍ଟିଂ ବାଳି
କରିଛି ଯେହେତୁ ଏଠି ଦେଖନ୍ତୁ କଲର୍ କେମିତି ଆସିଛି, ବଢ଼ିଆ ଆସିଛି କଲର୍ ତୋତେ ଟେଷ୍ଟିଂ। ତାପରେ ଆମେ କରିବୁ ଆଉ କ'ଣ ହେଇଥିବ ଖରାପ ଫରାପ ଆଗ ଜାଣି ଦେବୁ ନା ବାବୁନ ଶୀଘ୍ର ଝୋଳ ଯାକ ଝୋଳଟା ମେନ୍ ନା କେମିତି ହେଇଛି ଆଉ ଏମିତି କ'ଣ କରୁଛ କଟା ହେଇଯାଇଛି ରେ ଏବଂ କଟା ହେଇଛି ଟି ଜଣାପଡ଼ୁନି ନୂଆ ନୁହେଁ ସିଏ ଖାଆନ୍ତିନି ବୋଲି ଖରାପ ହୁଏନି କୁହ କେମିତି ଟେଷ୍ଟ ହେଇଛି ଉଷୁନା ଭାତକୁ ମାଛ ତରକାରୀ ଫେରେ ବେସର ପଡ଼ିକି ଆମ୍ବୁଲ ଖୁଆକୁ ଦହି ହେଇଛି ଖଟା ତ ନିଶ୍ଚୟ ରହିବ ଟେଷ୍ଟଟା କୁହ କେମିତି ଖଟାକୁ ଛାଡ଼ିକି ଭଲ ଅଛି ଟେଷ୍ଟ ଭଲ ଅଛି ନୂଆ ଆଇଟମ୍ ମାନେ ମୁଁ ବେସର ବେସର କେବେ ଖାଇନି ମାନେ ଅଲଗା ବେସର ଯେଉଁ କଷାଇ ତ ଖାଏ ଏଇଟା ଖାଲି କଞ୍ଚାରେ ପଡ଼ିଲା କଞ୍ଚା ବେସର ନା କଞ୍ଚା ଦହି ମାଛ ବେସର ଦେଇଦେଲ ଦେଖନ୍ତୁ ଝୋଳଟା ବାବୁ ବଢ଼ିଆ ଝୋଳଟା ହେଇଛି ଶ୍ୱଶୁର ଘର ଆମ୍ବୁଲ ସେ ଖଟା ହବନି ଜୋର ଜୋର ଖାଇବି କଣ୍ଟାଟା ତ ଲାଗିଯିବ କୁଆଡେ ଯିବ ତମକୁ ସମସ୍ତେ ଦେଖିଲେ ହସିବେ ଇତି ଯାଇଛି ଆଣିବାକୁ ଝୋଳ ତା ଝୋଳ ଟିକେ ଆଣିକି ଆମେ ଖାଇଦେବା ଆଗେ ବାବୁ ମୁଁ ତୁଡ଼ି ନେଇ ଯା ଆଣ ଆଣ ଶୀଘ୍ର ଝୋଳ ଆଣ ତମ ଝୋଳ ମୁଁ ତମେ ତମେ ଖାଇବ ଆମେ ତମ ଝୋଳ ନେଇଗଲୁ ତମେ ପୁଣି ତମେ କେମିତି ଢାଳିଲ ଏ ପୁଣି ଯାଇ ନେଇକି ଆସିବୁ ଯା ଭାଗବାନ ଟିକେ ଝୋଳ ଦେଉଛି ତମେ ଖାଇଦେଇକି ଯିବ ତମେ ତମର ଆମେ ନାଇଁ ଗଲୁ ବୋଲି ଖାଇଦେଇଛନ୍ତି ଆଉ ଅଣ୍ଡା ଆଣି କିଛି ନାହିଁ ଯେଉଁଭଳିଆ ମାନେ ଝୋଳ ହେଇଛି ତାର ଗୋଡ଼େଇ ଗାଳି ଖାଇଦେବୁ କମଳଟେ ଗୋଡ଼େଇକି ଶୋଇବ ମୁଁ କିଛି କହିପାରୁନି ମାନେ ଏତେ ଟେଷ୍ଟ ହେଇଛି କଞ୍ଚା ମାଛ ମାନେ ଜଷ୍ଟ ଟିକେ ଦର ଦର ଇଏ ହେଇଛି ଆମ୍ବୁଲ ଦହି ପଡ଼ିଛି ସୋରିଷ ବର୍ଷ ଯାହା ବି ଆପଣ ଦେଖୁଥିଲେ ଭିଡ଼ିଓରେ ଦେଖେଇଛି ଆପଣଙ୍କୁ ଯଦି ବି ଦେଖିନାହାନ୍ତି ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଫ୍ଲାଟ୍ ଯାଇ ଦେଖନ୍ତୁ ବହୁତ ବଢ଼ିଆ ରେସିପିଟା ଏନ୍ଜୟ କରିବେ ଘରେ ବି ବନାନ୍ତୁ ଖାଇବେ ସମସ୍ତେ ଆଉ କିଛି ବି ମାନେ ଏମିତି କିଛି ଜିନିଷ ଯେଉଁଟାକି ବାହା ଘରେ ନଥିବ ଆରାମସେ ମିଳିବ ବେଶୀ ଟିକେ ରୋହି ମାଛଟା ଭଲ ଲାଗେ ଟିକେ ମାନେ ଦେଶୀ ମାଛଟା ଆହୁରି ଟେଷ୍ଟ ଆସିବ ତ କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ ଏବଂ ସେୟାର ବି କରିବେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଜି ପାଇଁ ଏତିକି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ରହୁଛି ବାଏ ବାଏ।